ପିଲାମାନେ ଆଜି ଆମେ ନିଆଁର ଜନ୍ମ କଥା ବିଷୟରେ ଜାଣିବା। ଦିନେ ସନ୍ଧ୍ୟାବେଳେ ବହୁତ ଜୋରରେ ବର୍ଷା ହେଲା। ଜୋରରେ ବିଜୁଳି ଘଡ଼ଘଡ଼ି ମାରିବା ଫଳରେ ଲାଇନ ଚାଲିଗଲା। ଚାରିଆଡ଼ କିଟିକିଟି ଅନ୍ଧାର। ମା ମୁନୁକୁ କହିଲେ, ମୁନୁ ଟର୍ଚ୍ଚ ଜଳାଇ ଡିଆସିଲି ଆଣେ ଓ ମହମବତୀ ଲଗା। ମୁନୁ ସଙ୍ଗେ ସଙ୍ଗେ ଡିଆସିଲି ମାରି ମହମବତୀକୁ ଜଳାଇ ଦେଲା। ତାପରେ ମହମବତୀର ଶିଖାକୁ ଚାହିଁ ଚାହିଁ କେତେ କ'ଣ ଭାବିଲା। ତା ମନରେ ଅନେକ ପ୍ରଶ୍ନ। ଏ ନିଆଁ ଆସିଲା କୁଆଡ଼ୁ? କିଏ ପ୍ରଥମେ ଏଇ ନିଆଁକୁ ଦେଖିଲା? ଉତ୍ତର ଖୋଜି ପାଇଲା ନାହିଁ। ଏଣୁ ମାଙ୍କୁ ପଚାରିଲା, ମା, ଏ ନିଆଁ ଆସିଲା କେଉଁଠୁ? ମା କହିଲେ, ହଜାର ହଜାର ବର୍ଷ ତଳର କଥା। ସେତେବେଳେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। ଜଙ୍ଗଲରେ ବେଳେବେଳେ କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରି ନିଆଁ ଲାଗିଯାଉଥିଲା। ଆଦିମ ମଣିଷ ତା ପୂର୍ବରୁ ନିଆଁର ବ୍ୟବହାର ଜାଣି ନଥିଲା। ସେ ଦେଖିଲା ନିଆଁକୁ ଡରି ହିଂସ୍ରଜନ୍ତୁ ଦୌଡ଼ି ପଳାଉଛନ୍ତି। ନିଆଁ ପାଖରେ ବସିଲେ ଉଷୁମ ଲାଗୁଛି। ପୁଣି ନିଆଁରେ ପୋଡ଼ି ଯାଇଥିବା ପଶୁ ପକ୍ଷୀଙ୍କ ମାଂସ ଅଧିକ ସୁଆଦିଆ ଲାଗୁଛି। ତାପରେ ସେ ନିଆଁକୁ କିପରି ନିଜେ ଜଳାଇ ପାରିବ ସେଥିପାଇଁ ବହୁତ ଚେଷ୍ଟା କଲା। ଦେଖିଲା ପଥରକୁ ପଥରରେ ବାଡ଼େଇ ଭାଙ୍ଗି ମୁନିଆ କଲାବେଳେ ସେଥିରୁ ନିଆଁର ଝଲକ ବାହାରୁଛି। ତାପରେ ନିଜେ ପଥରକୁ ପଥରରେ ଘଷି ନିଆଁ ବାହାର କଲା। କାଠକୁ କାଠରେ ଘଷିଲା। ଏହିପରି ଅନେକ ଚେଷ୍ଟା କରି କରି ଶେଷରେ ଆଜିର ଦିଆସିଲି ବାହାରିଲା। ଦିଆସିଲି ବାହାରିଲା ପରେ ଏହା ସାହାଯ୍ୟରେ ଆମେ ସୁବିଧାରେ ନିଆଁର ବ୍ୟବହାର କରିପାରୁଛୁ। ଆଜି ଆମେ ନିଆଁର ଜନ୍ମ କଥା ବିଷୟରେ ଜାଣିଲେ। ଚାଲ ଏବେ ଏହି କାର୍ଯ୍ୟ ଫର୍ଦ୍ଦଟିକୁ ପୂରଣ କରିବା।